ପୁଅ କ'ଣ କରୁଛୁ? ମ୍ୟାଗି କରୁଛି। ମ୍ୟାଗି କରୁଛୁ? ହଁ। କାହିଁକି ଆ? ତୁ ତ କିଛି କରିନୁ, ମୁଁ ସେଇଠି ବି କରିଛି। ମ୍ୟାଗି କରୁଛୁ? ହଁ, ମତେ ତ ଭୋକ ଲାଗିଲେ। କେମିତି କରୁଛୁ ଆ ଦେଖି? ଆଗେ ତେଲ ପକେଇଲି, ହୁଁ ତାପରେ ମ୍ୟାଗି ପକେଇଲି, ହୁଁ ତାପରେ ପାଣି, ତାପରେ ଗୋଟେ ମସଲା ଦବା। ତୁ ମ୍ୟାଗି କରୁଛୁ? ହଁ, ମତେ ଦବୁନୁ? ହଁ ଦେବି ନା। ମତେ ଦବୁଟି? ହଁ। ହଉ ତୁ କର ତାହେଲେ ହେଲା। ହଁ।